2026 रे भांगिब हीराकुद जल भंडार। समुद्ररु बाहरि आसिब एक विशालकाय चित्तळ माछ। राहमाठारे माछटी शारदा माँको दर्शन करि छतिया बटरे प्राण हारिब। आउ एई विशाल माछर अस्थिरे नुआ बंध आउ नुआ बंधर कबाट तयारी हेबो। ए कथा कहुची मालिका। 2026 रे आसुची एक बड़ विपद, अर्थात आउ 4 वर्ष परे। मालिकार एही पद को आसंतु देखिनेबा कौन लेखा जाइछि। चित्तळ माछ सेबळे बाहरिन जीव, शारदा दर्शन करी गमन करिब, छतिया बटरे जाई प्राण हराइब, सेही स्थाने मृत्यु लभी कारण होइब। से मत्स्यर अस्थिरे कबाट होइजिब, जुग जुगान्तकु कथा गोटी रहिजिब। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏହି ଧାଡ଼ିଗୁଡ଼ିକରେ ଲେଖାଯାଇଛି ଏଭଳି କିଛି କଥା। ଯଦି ଏହି କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା, ଆଉ 10 ବର୍ଷ ଲାଗିଯାଇଥିଲା ଏହାକୁ ତିଆରି କରିବାରେ। ଅର୍ଥାତ୍ 1957 ମସିହାରେ ଏହି ବନ୍ଦର, ଅର୍ଥାତ୍ ଏହି ବନ୍ଦର ନିର୍ମାଣ କାମ ସରିଥିଲା। ଯଦି ଦେଖିବା ଏହି ବନ୍ଦ, ଅର୍ଥାତ୍ ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇଆସୁଛି, କିନ୍ତୁ ବନ୍ଧକୁ ନେଇ ମାଳିକା ଯେଉଁ କଥା କହୁଛି ତାହା ଶୁଣିଲେ ଆପଣ, ଅର୍ଥାତ୍ ଆପଣଙ୍କ ହୋସ୍ ଉଡ଼ିଯିବ। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ ତା ସହିତ ଭବିଷ୍ୟତରେ ସବୁ ଅର୍ଥାତ୍ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଆସନ୍ତୁ ନଜର ପକାଇବା କ'ଣ ଲେଖା ହୋଇଛି ଏଥିରେ। ମହୋଦଧି ସେହି କାଳେ ମାଡ଼ିନ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ, ନୀଳାଚଳ ବାଞ୍ଛା ବାଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ, ନଗ୍ରେ ନଗ୍ରେ ଚଣ୍ଡି ଯେ ଚାମୁଣ୍ଡା ଘେରିଯିବେ, ଘୋର କଳିନାଶ ହେଲା ବୋଲିଣ ଜାଣିବେ, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜାର, ଶ୍ରୀଗୁରୁ ଧ୍ୟାସ ଅର୍ଥାତ୍ ଧ୍ୟାଇ କହି ଅଚ୍ୟୁତ ପାମର। ତେବେ ଦର୍ଶକ ବନ୍ଧୁ, ଏହା ମାଳିକାର କିଛି ଲେଖା ଅଟେ। ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଆର ନେକ୍ସଟ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ, ଏଇଟା ହେଉଛି ପାର୍ଟ 1, ପାର୍ଟ 2 ଆମେ ଆସନ୍ତା କାଲିକୁ ଅପଲୋଡ଼ କରିବୁ। ତେବେ ମାଳିକା ବଚନ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2026 ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତ୍ତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛର ଅସ୍ଥିରେ ନୂଆ ବନ୍ଧ ଆଉ ନୂଆ ବନ୍ଧର କବାଟ ତିଆରି ହେବ। ଏ କଥା କହୁଛି ମାଳିକା। 2026 ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ 4 ବର୍ଷ ପରେ। ମାଳିକାର ଏହି ପଦକୁ ଆସନ୍ତୁ ଦେଖିନେବା କ'ଣ ଲେଖାଯାଇଛି। ଚିତ୍ତଳ ମାଛ ସେବେଳେ ବାହାରିନ ଯିବ,
ସାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ଥିରେ କବାଟ ହୋଇଯିବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏହି ଧାଡ଼ିଗୁଡ଼ିକରେ ଲେଖାଯାଇଛି ଏଭଳି କିଛି କଥା। ଯଦି ଏହି କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଭଳି ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଯାଇଥିଲା ଏହାକୁ ତିଆରି କରିବାରେ। ଅର୍ଥାତ୍ 1957 ମସିହାରେ ଏହି ବନ୍ଦର ଅର୍ଥାତ୍ ଏହି ବନ୍ଦର ନିର୍ମାଣ କାମ ସରିଥିଲା। ଯଦି ଦେଖିବା ଏହି ବନ୍ଦର ଅର୍ଥାତ୍ ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇଆସୁଛି, କିନ୍ତୁ ବନ୍ଧକୁ ନେଇ ମାଳିକା ଯେଉଁ କଥା କହୁଛି ତାହା ଶୁଣିଲେ ଆପଣ ଅର୍ଥାତ୍ ଆପଣଙ୍କ ହୋସ୍ ଉଡ଼ିଯିବ। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ ତା ସହିତ ଭବିଷ୍ୟତରେ ସବୁ ଅର୍ଥାତ୍ କଳ୍ପନାକୁ ଏହି ପଦଗୁଡ଼ିକରେ ହିଁ ଗୋଟି ଗୋଟି କରି ଲେଖାଯାଇଛି। ଆସନ୍ତୁ ନଜର ପକାଇବା କ'ଣ ଲେଖା ହୋଇଛି ଏଥିରେ। ମହୋଦଧି ସେହି କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ, ନୀଳାଚଳ ବାଞ୍ଛା ବାଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ, ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳିନାଶ ହେଲା ବୋଲିଣ ଜାଣିବେ, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜାର, ଶ୍ରୀଗୁରୁ ଧ୍ୟାସ ଅର୍ଥାତ୍ ଧ୍ୟାଇ କହି ଅଚ୍ୟୁତ ପାମର। ତେବେ ଦର୍ଶକ ବନ୍ଧୁ, ଏହା ମାଳିକାର କିଛି ଲେଖା ଅଟେ। ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଆର ନେକ୍ସଟ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ, ଏଇଟା ହେଉଛି ପାର୍ଟ ୱାନ୍, ପାର୍ଟ ଟୁ ଆମେ ଆସନ୍ତା କାଲିକୁ ଅପଲୋଡ଼ କରିବୁ। ତେବେ ମାଳିକା ବଚନ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।